ସାଙ୍ଗମାନେ ଦେଖନ୍ତୁ ଚନ୍ଦନପୁର ବାଇପାସ୍ର ଅବସ୍ଥା। ଗାଡ଼ି ଚକ ପଥ ସବୁ ଜାମ୍ ପୁରା। ଏଇ ସେଇ ରୋଡ଼ରୁ ସାଇଡ଼ରୁ ନେଇକି ଲେଫ୍ଟ ସାଇଡ଼ରେ ଯାଉଛି, ଜାଣିନି କେଉଁଠି ବାହାରିବି। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏଇ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ବର୍ତ୍ତମାନ ଅଫିସରୁ ଫେରି ଯାଉଛି, ଡ୍ୟୁଟି ସରିଗଲା। ତ ମୁଁ ଆଜି ଭାବୁଛି ଠାକୁରଙ୍କୁ ଦର୍ଶନ କରିବାକୁ ଯିବି। ସୁନାବେଶ ଆଜି, ପବିତ୍ର ସୁନାବେଶ। ଫାଇନାଲି ପହଞ୍ଚିଗଲି ଘରେ। ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିବା ପୁରୀ ସୁନାବେଶ ଦର୍ଶନ କରିବା। ତ ସାଙ୍ଗମାନେ ଫ୍ରେଶ୍ ହେଇଗଲି, ଆଉ ବାହାରି ଯିବା ତିନି ଠାକୁରଙ୍କ ସୁନାବେଶ ଦେଖିବା ପାଇଁ। ଟାଇମ୍ ହେଇଗଲା ବର୍ତ୍ତମାନ 7:30 ତ ଆମେ ଯିବା। ବର୍ଷା ଟିକେ ଟିକେ ବି ହେଉଛି, ତ ଚାଲନ୍ତୁ ଯିବା ଦର୍ଶନ କରିବାକୁ। ଆଉ ରେଲୱେ ଫାଟକ ପଡ଼ିନି, ଜଲ୍ଦି ପଳେଇବା। ଏବେ ଆମ ବସ୍ ଷ୍ଟାଣ୍ଡରୁ ବାହାରିଗଲି, ସିଧା ପୁରୀ ଯିବା। ତ 19-20 କିଲୋମିଟର ଏଇଠୁ। ତ ସାଙ୍ଗମାନେ ମୁଁ NHକୁ ପଳେଇ ଆସିଲି ଆମ ବସ୍ ଷ୍ଟାଣ୍ଡରୁ। ଦେଖିପାରୁଥିବେ ବହୁତ ସାରା ଗାଡ଼ି ମଟର ଚାଲିଛି। ମୋତେ ଲାଗୁଛି ଜାମ୍ ହେଲା ଭଳିଆ ଆଗକୁ। ତ ଚାଲନ୍ତୁ ଦେଖିବା, ଯାହା ବି ହେବ ଯିବାକୁ ତ ପଡ଼ିବ ଆଜି। ତ ଦେଖନ୍ତୁ ଆମର ହନୁମାନ ମନ୍ଦିର, ବାଟ ମହାବୀର ବ୍ଲକ ଛକ ପାଖରେ। ସାଙ୍ଗମାନେ ଦେଖନ୍ତୁ ଏଇ ଚନ୍ଦନପୁର ଛକରେ କେତେ ଜାମ୍ ଲାଗିଛି। ଅଧଘଣ୍ଟା ପରେ ହେଇଯିବ, ମୁଁ ଟିକେ 1 ମିନିଟ୍ 5 ମିନିଟ୍ ଭିତରେ ଟିକେ ଷ୍ଟେପ୍ ଯାଉଛି। ଆଉ ବହୁତ ହି ଲମ୍ବା ଜାମ୍ ଚାଲିଛି ପୁରା। ଆପଣ ଦେଖିପାରୁଥିବେ ଆଗରେ ହରଗୋଷ୍ଟମର ଛକ ଜାଗା ଏଇଟା। ତ ଆଗ ଜାମ୍, ତା ପଛରେ ବି ବହୁତ ସାରା ଜାମ୍ ଲାଗିଛି। ତ ଷ୍ଟ୍ରେଟ୍ରେ ବାଟମଙ୍ଗଳା ରୋଡ଼କୁ ତ ଛାଡ଼ୁନାହାନ୍ତି, ତ ରାଇଟ୍ ସାଇଡ଼୍ରେ ଛାଡ଼ୁଛନ୍ତି, ଯେଉଁଟାକି ସି ବିଚ୍ ସିଧା ଅଛି ଯିବାକୁ। ତ ସେଇ ରୁଟ୍ରେ ମଙ୍ଗଳା ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ସାଙ୍ଗମାନେ ଏଇ ହରେକୃଷ୍ଣଙ୍କର ଛକ ରାଇଟ୍ ସାଇଡ଼୍ ସି ବିଚ୍ ରୋଡ଼ରେ ଆସିଲା ପରେ 500 ମିଟର ପରେ ଗୋଟେ ଲେଫ୍ଟ ଟର୍ନ ଥିଲା, ଗୋଟେ ଲେନ୍ଟେ ଥିଲା। ଦେଖନ୍ତୁ ବର୍ଷାରେ ପାଣି ପୁରା ହେଇଯାଇଛି, ସେଇ ଲେନ୍ରେ ବର୍ତ୍ତମାନ ମୁଁ ଯାଉଛି। ଆଉ ଚାଲନ୍ତୁ ଯିବା କେଉଁଠିକି, ମୁଁ ଲାଷ୍ଟ ପଏଣ୍ଟରେ ବାହାରୁଛି। ମଉସା ଧନ୍ୟବାଦ। ଏଇ ବର୍ଷାରେ ପୁରା ପାଣି। ଆଉ ଜଣେ ଭାଇଙ୍କୁ ପଚାରିକି ଯାଉଛି, ରାସ୍ତା ତ ଜଣାପଡ଼ୁନି, ଅନ୍ଧାର। ଏପଟେ ତ ଆମେ କେବେ ଯିବା ଆସିବା ନାହିଁ। ତ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିଲେ ସେ କହିପାରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ। ଆଉ ଜଣେ ଲୋକାଲ୍ ଲୋକ ଲାଗୁଛି, ଯାଉଛି। ଲାଗୁଛି ତ ଏଇ ରୋଡ଼ରେ ଆମେ ବାହାରି ପାରିବା। ସାଙ୍ଗମାନେ ଏମିତି ଆମେ ପଚାରି ଆମେ ଆଗକୁ ବଢ଼ି ଚାଲିଛୁ। ତ ଏଇଭଳିଆ କିଛି ଦୃଶ୍ୟ ରହୁଛି। ଆଉ ବର୍ଷା ଦିନ, ଖାଲ ଢିପ ରାସ୍ତା ଟିକେ ଅଛି। ତ ଚାଲନ୍ତୁ ଏମିତି ଆଗକୁ ବଢ଼ି ଚାଲିବା। ଆଉ କିଛି ବାଟ ଗଲା ପରେ ମୁଁ ଦେଖିଲାକୁ 18 ପାଖାପାଖି ମୁଁ ଆସି ପହଞ୍ଚିଗଲି।
ଭାବିନଥିଲି ଏତେ ଶୀଘ୍ର ମୁଁ ଆସି ପହଞ୍ଚିବି, ତଥାପି ପ୍ରଭୁଙ୍କ କୃପା ଯେ ମୁଁ ଆସିକି ପୁରୀରେ ପହଞ୍ଚିଗଲି ଅଠରନଳା ଉପରେ। ତ ଚାଲନ୍ତୁ ଆଗେଇ ଯିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା। ଅନୁଭୂତି ନେଇ ତାପରେ ସାଙ୍ଗମାନେ ମୁଁ କୁମ୍ଭାରପଡ଼ା ଜଟିଆବାଜି ଛକ ଠିକ୍ ଗାଡ଼ି ରଖି ଆଉ ପହଞ୍ଚିଗଲି ବଡ଼ଦାଣ୍ଡରେ। ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟ, ବର୍ଷା ବି ହେଉଛି। ମୁଁ ରେନିକୋଟ୍ ବି ଆଣିଥିଲି କିନ୍ତୁ ମୁଁ ପିନ୍ଧିନଥିଲି। ମୁଁ ଡିକିରେ ରଖିଦେଇକି ଆସିଲି ପ୍ରଭୁଙ୍କୁ ଦର୍ଶନ କରିବି। ଆଉ ଏମିତି ଦୃଶ୍ୟ ଦେଖନ୍ତୁ, ବର୍ଷା ହେଉଛି, ଇଆଡ଼େ ଲୋକ ବି ଆସି ଚାଲିଛନ୍ତି ଦର୍ଶନ କରିବା ପାଇଁ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଆଉ ପାଖାପାଖି ହେଲେ ଆପଣଙ୍କୁ ବି କିଛି ଦୃଶ୍ୟ ଦେଖାଉଛି। ଆଉ ଶେଷରେ ସାଙ୍ଗମାନେ ମୁଁ ଆସି ପହଞ୍ଚିଲି ତିନି ଠାକୁର ରଥ ପାଖରେ। ଦେଖନ୍ତୁ ଏଇ 2-3 କିଲୋମିଟର ମୁଁ ଆସିଛି ଚାଲି ଚାଲି ଆସ୍ତେ ଆସ୍ତେ। ଦେଖନ୍ତୁ ପୁରା ଭିଡ଼ରେ ପୁରା ଭର୍ତ୍ତି, ପୁରା ଲୋକ ଆଉ ଭକ୍ତମାନଙ୍କର ପୁରା ସମାଗମ। ଦେଖନ୍ତୁ ଏ ଦୃଶ୍ୟ, ଦେଖନ୍ତୁ ସାଙ୍ଗମାନେ ଜଗାର ଦୃଶ୍ୟ ଆଉ କେମିତି ଚାହିଁଛି ଭକ୍ତମାନଙ୍କୁ ଆଡ଼େଇ ଆଡ଼େଇ। ଆଉ ପୋଲିସ ଭାଇମାନଙ୍କର ହୁଇସିଲ୍ ବି ମରା ଚାଲିଛି ତା ଭିତରେ, କିନ୍ତୁ ସେମାନେ ଭକ୍ତମାନେ ଆଉ ଶୁଣୁଛନ୍ତି କେଉଁଠି? ଆଉ ଆସିଛନ୍ତି ଏତେ କଷ୍ଟ କରିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଟିକେ। ଦେଖନ୍ତୁ ଠାକୁରଙ୍କୁ ରୂପ, ଆଉ ସବୁ ଜାଗା ପାଖରେ ଠିଆ ହେଇକି ଦର୍ଶନ କରୁଛନ୍ତି ବେଶୀ ଭକ୍ତମାନେ। ଜୟ ଜଗନ୍ନାଥ। ଅଧିକା ସମୟ ଧରି ଜଗାକୁ ଦର୍ଶନ କଲା ପରେ ମୁଁ ପଳେଇ ଆସିଲି ମାଆଙ୍କ ପାଖକୁ। ସୁଭଦ୍ରା ମାଆଙ୍କୁ ଦର୍ଶନ କଲା ପରେ ଗଲି ବଳଭଦ୍ର ଠାକୁରଙ୍କୁ ଦର୍ଶନ କଲି। ଆଉ ତାପରେ ପ୍ରସାଦ ନେବି ବୋଲି ବାହାରି ଗଲି। ଚାଲନ୍ତୁ ଯିବା। ଦର୍ଶନ ସାରି ସାଙ୍ଗମାନେ ମୁଁ ପଳେଇ ଆସିଲି ଟିକେ ଭୋଗ କିଣିବାକୁ। ଆଉ କ୍ୟାସ୍ ଆଣିନଥିଲି, ବର୍ଷାରେ ଓଦା ହେଇଯିବ ବୋଲି। ତ ଭାଇନାଙ୍କୁ ଟିକେ ରିକ୍ୱେଷ୍ଟ କଲା ପରେ ସେ ମୋବାଇଲ୍ ନମ୍ବରଟି ଦେଲେ, ଆଉ ତାଙ୍କୁ ପେମେଣ୍ଟ କଲି, ତାପରେ ବାହାରି ଗଲି। ସେମାନେ ଦେଖନ୍ତୁ ରାତି 11:24, 11:30 ବାଜିଗଲାଣି। ଦେଖନ୍ତୁ ବଡ଼ଦାଣ୍ଡର ଦୃଶ୍ୟ। ତ ଭକ୍ତମାନଙ୍କର ଏବେ ବି ଭିଡ଼ ଚାଲିଛି ଦର୍ଶନ କରିବା ପାଇଁ। ତ ଆମେ ତ ଦର୍ଶନ କରିକି ବାହାରି ଗଲୁ। ଚାଲନ୍ତୁ କିଛି ଖେଳନା କିଣିବା ପୁଅ ପାଇଁ। ଖାଲି ହାତରେ ତ ଯିବିନି, ଭଲ ଲାଗିବନି। ତ ଯେହେତୁ ଏତେ ବଡ଼ ଯାତ୍ରାରେ ଆସିଛି ଦର୍ଶନ କରିବାକୁ, ତ ଖେଳନା ଟିକେ କିଣିବା। ପୁଅ ପାଇଁ ଖେଳନା କିଣି ନେଇ ଆସିଲି। ତାପରେ ଗାଡ଼ି ଯେଉଁଠି ରଖିଥିଲି ଯାହା ସୁରକ୍ଷିତରେ ଅଛି। ଆଉ ବର୍ଷାରେ ପୁରା ଗାଧେଇ ପଡ଼ିଛି। ଚାଲନ୍ତୁ ବାହାରି ଯିବା। 12ଟା ପାଖାପାଖି ହେଇଗଲାଣି ସମୟ। ଦେଖନ୍ତୁ ସାଙ୍ଗମାନେ ସମୟ ହେଉଛି 11:59, ମାନେ 12ଟା ହେଇଗଲା। ତ ଅଠରନଳା ଉପରେ ମୁଁ ଏମିତି ଆସିକି ରଖିଦେଲି ଗାଡ଼ିଟା। ଦୃଶ୍ୟ ଟିକେ ଦେଖନ୍ତୁ, ଏମିତିକା ଦୃଶ୍ୟ 12ଟା ରାତିର ଦୃଶ୍ୟ, ସୁନାବେଶ। ଚାଲନ୍ତୁ ଫେରିଯିବା ଘରକୁ। ବର୍ଷା ତ କଣ୍ଟିନ୍ୟୁସ୍ ଚାଲିଛି, ଆଉ ଆଗକୁ ବି ମଧ୍ୟ ବହୁତ ଗାଡ଼ି ଜାମ୍ ବି ଦେଖିବାକୁ ମିଳିବ ହରେକୃଷ୍ଣପୁର ଛକଟି। ସାଙ୍ଗମାନେ ଅଠରନଳା ବାହାରିଗଲା ପରେ ବାଟରେ ମୁଁ ରହିଗଲି, ମାଆଙ୍କୁ ଦର୍ଶନ କଲି, ମା ବାଟମଙ୍ଗଳା। ଆଉ ତାପରେ ବାହାରିଗଲି ଘରକୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ ମୁଁ ଆସି ପହଞ୍ଚିଗଲି ଠାକୁରଙ୍କ ଦର୍ଶନ କରି ସୁନାବେଶ। ତ ଦେଖିବା ଏତେ ସମୟ ବର୍ତ୍ତମାନ 1 ବାଜିଗଲା। ତ ଶୀତ ଲାଗୁଛି,
पूरा पानी रे वर्षा ओदा ही पूरा थरथरी आसी ଆଉ ରାତି 1 ବାଜିଲାଣି ତ ସାଙ୍ଗମାନେ ଆଜିର ଏଇ ବ୍ଲଗ୍କୁ ଏଇଠି ରଖୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ।